ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କିଛି ମଲ୍ଟିପୁଲ୍ ଚଏସ୍ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଜାଣିବା ନିହାତି ଆବଶ୍ୟକ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ନଦୀ ସେତୁ କିଏ? ଅପସନ୍ ଏ ମହାତ୍ମା ଗାନ୍ଧୀ ସେତୁ, ଅପସନ୍ ବି ପମ୍ବନ ସେତୁ, ଅପସନ୍ ସି ଜବାହର ସେତୁ, ଅପସନ୍ ଡି ବିକ୍ରମଶିଳା ସେତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ ସେତୁ। ଭାରତର ସବୁଠାରୁ ବଡ଼ ନଦୀ ସେତୁ ମହାତ୍ମା ଗାନ୍ଧୀ ସେତୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏଲ୍ ନିନୋ କ'ଣ? ଅପସନ୍ ଏ ପେରୁର ପଶ୍ଚିମ ତଟର ଗର୍ମ ସାଗରୀୟ ଧାରା, ଅପସନ୍ ବି ସାହାରା ଆଫ୍ରିକାର ଆଦିମ ଜନଜାତି, ଅପସନ୍ ସି ଉତ୍ତରୀ ସ୍ପେନରେ ସ୍ୱାୟତ୍ତ ମାଙ୍ଗ କରୁଥିବା ସ୍ପେନିଶ କ୍ଷେତ୍ର, ନା ଅପସନ୍ ଡି ବ୍ରାଜିଲର ପ୍ରସିଦ୍ଧ ଟେନିସ୍ ଖେଳାଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପେରୁର ପଶ୍ଚିମ ତଟର ଗର୍ମ ସାଗରୀୟ ଧାରା। ଏଲ୍ ନିନୋ ପେରୁର ପଶ୍ଚିମ ତଟର ଗର୍ମ ସାଗରୀୟ ଧାରା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭୁଲ ଭୁଲେଇଆ ନାମରେ ଲୋକପ୍ରିୟ ଐତିହାସିକ ବଡ଼ ଇମାମବାରା ପରିସର ଭାରତର କେଉଁ ରାଜ୍ୟରେ ଅଛି? ଅପସନ୍ ଏ ନୂଆଦିଲ୍ଲୀ, ଅପସନ୍ ବି ଲକ୍ଷ୍ନୌ, ଅପସନ୍ ସି ସାସାରାମ, ନା ଅପସନ୍ ଡି ପାଟନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲକ୍ଷ୍ନୌ। ଭୁଲ ଭୁଲେଇଆ ନାମରେ ଲୋକପ୍ରିୟ ଐତିହାସିକ ବଡ଼ ଇମାମବାରା ପରିସର ଭାରତର ଲକ୍ଷ୍ନୌ ରାଜ୍ୟରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଫିଲିପାଇନ୍ସର ମୁଦ୍ରା କ'ଣ? Option A Philippine dollar, option B Philippine ୟେଙ୍ଗ, option C Philippine peso, ନା ଅପସନ୍ ଡି ଦିନାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫିଲିପାଇନ୍ ପେସୋ। ଫିଲିପାଇନ୍ସର ମୁଦ୍ରା ଫିଲିପାଇନ୍ ପେସୋ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ବଡ଼ ରେଳ ଷ୍ଟେସନ କେଉଁଠି ଅଛି? ଅପସନ୍ ଏ ନୂଆଦିଲ୍ଲୀ, ଅପସନ୍ ବି ହାୱଡ଼ା, ଅପସନ୍ ସି ମୁମ୍ବାଇ, ନା ଅପସନ୍ ଡି ଚେନ୍ନାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାୱଡ଼ା। ଭାରତରେ ସବୁଠାରୁ ବଡ଼ ରେଳ ଷ୍ଟେସନ ହାୱଡ଼ା ଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିଅନ କାହାକୁ କୁହାଯାଏ? ଅପସନ୍ ଏ ସମୁଦ୍ରଗୁପ୍ତ, ଅପସନ୍ ବି ପ୍ରଥମ ଚନ୍ଦ୍ରଗୁପ୍ତ, ଅପସନ୍ ସି ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ନା ଅପସନ୍ ଡି ରାମଗୁପ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମୁଦ୍ରଗୁପ୍ତ। ଭାରତର ନେପୋଲିଅନ ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶକ ସମ୍ବତ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 78 ଏଡି, ଅପସନ୍ ବି 79 ଏଡି, ଅପସନ୍ ସି 81 ଏଡି, ନା ଅପସନ୍ ଡି 83 ଏଡି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 78 ଏଡି। ଶକ ସମ୍ବତ 78 ଏଡିରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଆନ୍ଧ୍ରପ୍ରଦେଶକୁ ପୃଥକ ରାଜ୍ୟ କରିବା ପାଇଁ ଆମରଣ ଅନଶନ କରିଥିଲେ? ଅପସନ୍ ଏ ଅଲ୍ଲୁରୀ ସୀତାରାମ ରାଜୁ, ଯାହାକି ଆପଣ ନିଶ୍ଚିତ ଭାବରେ ତ୍ରିପୁଲ ଆର୍ ମୁଭିରେ ଏହି ନାମଟିକୁ ଶୁଣିଥିବେ, ଅପସନ୍ ବି ପଟି ଶ୍ରୀରାମୁଲୁ, ଅପସନ୍ ସି ଏନ୍ ଜି ରଙ୍ଗା, ନା ଅପସନ୍ ଡି କେ ହନୁମନ୍ଥାୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଟି ଶ୍ରୀରାମୁଲୁ। ପଟି ଶ୍ରୀରାମୁଲୁ ଆନ୍ଧ୍ରପ୍ରଦେଶକୁ ପୃଥକ ରାଜ୍ୟ କରିବା ପାଇଁ ଆମରଣ ଅନଶନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 17ତମ ଏସିଆନ୍ ଗେମ୍ସ 2014 ମସିହାରେ କେଉଁଠାରେ ଆୟୋଜିତ ହୋଇଥିଲା? ଅପସନ୍ ଏ ଇଞ୍ଚିଅନ୍, ଦକ୍ଷିଣ କୋରିଆ, ଅପସନ୍ ବି ବ୍ୟାଙ୍କକ୍, ଥାଇଲ୍ୟାଣ୍ଡ, ଅପସନ୍ ସି ବୁସାନ, ଦକ୍ଷିଣ କୋରିଆ, ନା ଅପସନ୍ ଡି ଦୋହା, କାତର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଞ୍ଚିଅନ୍, ଦକ୍ଷିଣ କୋରିଆ। 17ତମ ଏସିଆନ୍ ଗେମ୍ସ 2014 ମସିହାରେ ଇଞ୍ଚିଅନ୍, ଦକ୍ଷିଣ କୋରିଆଠାରେ ଆୟୋଜିତ ହୋଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, କେଉଁ ରାଜ୍ୟରେ ଅଧିକ ସଂଖ୍ୟାରେ ଲୋକ ସହରରେ ରହୁଛନ୍ତି? ଅପସନ୍ ଏ ଦିଲ୍ଲୀ, ଅପସନ୍ ବି ମହାରାଷ୍ଟ୍ର, ଅପସନ୍ ସି କେରଳ, ନା ଅପସନ୍ ଡି ତାମିଲନାଡ଼ୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟରେ ଅଧିକ ସଂଖ୍ୟାରେ ଲୋକ ସହରରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।